ଫ୍ରେଣ୍ଡସ୍ ପୁରା କାମ ସବୁ ସାରିକି ଆମେ ବାହାରି ସାରିଲୁଣି, ଆଜି ପଳେଇବୁ ଘରକୁ। ଦେଖନ୍ତୁ ବୋଉ ବି ଉଠି ସାରିଲେଣି, ବସିକି ଚାହା ପିଉଛନ୍ତି। କାମ ସବୁ ସରିଗଲାଣି, ବାସ ଲଗେଜ୍ ଫଗେଜ୍ ବାସ କିଛି ପ୍ୟାକ୍ ହବ ଖାଲି, ପୁରା ସବୁ ରହିଛି। କ୍ରିଷ୍ଣାଟା ଶୋଇଛି, ଦେଖନ୍ତୁ ଉଠିନି ପିଲାଟା ମୋର। ଠିକ ଅଛି, ଶୋଇଥାଉ, ତାକୁ ଆମେ ଧରିକିନା ନେଇକି ପଳେଇବୁ। ତ ଅଛି ଆଜି ଆମର ବସ୍ 7:15 ଅଛି, ଡାଇରେକ୍ଟ ଷ୍ଟାଣ୍ଡ ଯିବାକୁ ପଡ଼ିବ ଆମକୁ। ତ ସେଥିପାଇଁ ଆମେ ଶୀଘ୍ର ଶୀଘ୍ର କାମ ସାରିଦେବୁ। ତ ଠିକ୍ ଅଛି, ଆମେ ଏବେ ବାହାରି ପଡ଼ୁ, ପୁଣି ଗଲେ ଆପଣଙ୍କ ସହିତ କଥା ହେବି। ଚାଲନ୍ତୁ, ରେଡି ହେଇଗଲୁ, ଏବେ ଯିବା ଚାଲନ୍ତୁ। ସେଇ ରୁମ୍ଟା ରହିଥିଲୁ, ରୁମ୍ଟା ଲକ୍ ହେଇଗଲା, ଆମେ ଏବେ ଚାଲିଲୁ। ଶୀତ ହଉଛି, ଗୋଟେ ସାଲ୍ଟେ ଘୋଡ଼େଇ ପଡ଼ୁଛି ବୋଉଙ୍କ ସାଲ୍କୁ। ମୋ ଗୋଟେ ସ୍ୱେଟର୍ ପିନ୍ଧୁଛନ୍ତି, ବାକି ମୁଁ ସାଲ୍ଟେ ଘୋଡ଼େଇ ପଡ଼ୁଛି। ତ ଫ୍ରେଣ୍ଡସ୍, ମୁଁ ଏବେ ବଡ଼ ଦାଣ୍ଡରେ ଆସିଗଲୁଣି, ଚାଲି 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 ଚାଲିକି ସେଟା ପଳେଇବା, ଅଟୋ ଅଛି ଆଗରେ। ତ ଚାଲ ଯିବା, ଠାକୁରଙ୍କୁ ଟିକେ ଚାହିଁଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ କୁହୁଡ଼ା ପଡ଼ିଛି ନା, ସେଥିପାଇଁ କ୍ଲିଅରଲି ଦେଖାଯାଉନାହାନ୍ତି ଜଗନ୍ନାଥ ମନ୍ଦିରଟା, ତଥାପି ଦେଖାଯାଉଛନ୍ତି। ଦେଖନ୍ତୁ ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚିଗଲୁ। ଗୋଲୁ ଗୋଲୁ ଗୋଲୁ, ଟିକେ ହାଇ କରିଦିଅନି, ଏ ହାଇ କରିଦିଅନି, ହାଇ କରିଦିଅନି, ହାଇ ଗୋଲୁ ଗୋଲୁଲୁ ଗୋଲୁଲୁ ଗୋଲୁ। ମନ ଭାରି ଦୁଃଖ ଶୋଇଥିଲା, ତାକୁ ଜବରଦସ୍ତି ଉଠେଇକି ନେଇ ଆସିଲୁ। ଓହୋ, ଆମେ ପଣ୍ଡା ବସ୍ରେ ଯିବୁ, ବୋଉ ଯାଇକି ଭିତରେ ବସିଛନ୍ତି, ଲଗେଜ୍ ସବୁ ବସିଛି। ତ ଫ୍ରେଣ୍ଡସ୍, ପୁରୀରୁ ଫେରିଲା ବେଳେ ଦେଖନ୍ତୁ ବାଟମଙ୍ଗଳା ପଡ଼ନ୍ତି, ଇଏ ହେଉଛନ୍ତି ବାଟମଙ୍ଗଳା। ତ ଆମ ବସ୍ ଏବେ ଛାଡ଼ିଦେଲା, ଆମେ ଚାଲିଲୁ। ତ ଏବେ ବସ୍ ରହିଲେକିନା ଆମେ ଟିକେ ଆସି ମା ପୁଅ ରେଷ୍ଟ କରୁଛୁ। ତ ତାପରେ ଆମ ଅଟୋ ଆସି ପହଞ୍ଚିଗଲା, ତ ଏବେ ଆମେ ଚାଲିଲୁ ଆମ ଘରକୁ ଅଟୋରେ ବସିକିନା ସମସ୍ତେ। ଆମ ଗାଁ ରାସ୍ତାରେ ଆସି ପହଞ୍ଚିଲୁ, ଆଉ ଟିକେ ବାଟ ରହିଲା ଆମ ଘର, ଘରେ ପହଞ୍ଚିଗଲୁ ଏବେ। ଚାଲ ଆସ, ସ୍ୱାଗତ କରୁଛନ୍ତି ତୁମକୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ଜିନିଷ ଆସିଛି ଆମ ଘରକୁ। ଏ ଡ୍ରେସ୍ ସବୁ ବଛା ହେଇକିନା ଆସିଥିଲା, ଆପଣ ତ ଦେଖିଛନ୍ତି। ଦେଖନ୍ତୁ କେତେ ସାରା ଜିନିଷ ଆସିଛି ସମସ୍ତଙ୍କ ପାଇଁ, ବାକି ଚୁଡ଼ି, ଠାକୁରଙ୍କ ଫଟୋ, ପିଲାମାନଙ୍କ ପାଇଁ ଡ୍ରେସ୍, କେତେ ସାରା ସବୁ ଜିନିଷ। ହଁ ଫାଇନାଲି ଆମେ ଆମ ଘରକୁ ଆସିଗଲୁ। ଦେଖନ୍ତୁ ଲଗେଜ୍ ଫଗେଜ୍ ଧରି ଧରିକି ନା ଆସୁଛନ୍ତି। କଣ ମାତି କଲି ଆଉ କଣ କହିବି, ମୁଁ ଟିକେ ଆକ୍ଚୁଆଲି ବସ୍ରେ ବସିଲେ ମୁଁ ଟିକେ ବାନ୍ତି ହୁଏ ନା, ତ ସେଥିପାଇଁ ବାନ୍ତି ବହୁତ ସାରା ହେଇଛି। ମୋ ଭାଇ କହୁଛି ଯେ ସମସ୍ତଙ୍କୁ କହିଦେବି ତୁ ବାନ୍ତି କରୁଛୁ ବୋଲି, ମୁଁ ତ ଆପଣମାନଙ୍କୁ ଆଗେ କହିଦେଉଛି ନା ମୋର ବାନ୍ତି ହେଇଛି ବୋଲି। ତ ବହୁତ ଟାୟାର୍ଡ ଟାୟାର୍ଡ ଲାଗୁଛି, ଆମେ ଯାଉ ଖାଇ ପିଇକି ଟିକେ ସୁସ୍ଥ ହେଇଯାଏ, ପୁଣି କଥା ହେବା। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ତ ଆସି ଘରେ ପହଞ୍ଚିଗଲୁ, ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ କ'ଣ ହେଉଛି ମୁଁ ଆପଣମାନଙ୍କୁ ପୁଣି ସେୟାର କରିବି। ରହିଲି, ଟାଟା, ବାଏ ବାଏ।